ଓଡ଼ିଶାରେ ପହଞ୍ଚିଲେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଉପରାଷ୍ଟ୍ରପତି ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିମାନ ବନ୍ଦରରୁ ରାଜଭବନ ଅଭିମୁଖେ ଯାଇଛନ୍ତି ଉପରାଷ୍ଟ୍ରପତି ଦୁଇଦିନିଆ ଓଡ଼ିଶା ଗସ୍ତରେ ଥିବା ଉପରାଷ୍ଟ୍ରପତି ଆଜି ଅପରାହ୍ନରେ କଟକ ସାରଳା ଦାସଙ୍କ ଜୟନ୍ତୀରେ ଯୋଗଦେବେ ସାରଳା ସାହିତ୍ୟ ସଂସଦର ଚାଳିଶତମ ପ୍ରତିଷ୍ଠା ଦିବସ ଉତ୍ସବରେ ସାମିଲ ହେବେ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ ভুবনেশ্বর ফে রাজভবন রাত্রি যাপন করবে আস্তকালি উৎকল বিশ্ববিদ্যালয়ের পচাশতম সমাবর্তন উৎসবের যোগ উপরাষ্ট্রপতি উপরাষ্ট্রপতি গতক দৃষ্টি রক্ষি কটক ও ভুবনেশ্বরের প্লাটুন প্লাটুন্োর্স মুতায়ন হয়েছেন